ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ମାସ୍କ ବୟ। ଚାଲନ୍ତୁ, ଆମର ଅଧା ଥିବା ଲଭ୍ ଷ୍ଟୋରି ଆରମ୍ଭ କରିବା, ଯାହାର ନାଁ ହେଉଛି ମୁଁ ସପନର ସୌଦାଗର, ଦି ଲଭ୍ ଷ୍ଟୋରି। ତାପରେ ରାହୁଲ ଅଞ୍ଜଳିକୁ ଯାଇ ସରି କୁହେ। ପୁଣି ରାହୁଲ ସୁନୀଲ ପାଖକୁ ଯାଇ ବୁଝାଏ କି ଯେ ସାଙ୍ଗ, ମୁଁ ଯାହା କରିଛି ଭୁଲ କରିଛି, ମୋର ଭୁଲ ହୋଇଯାଇଛି। ଭଲ ପାଇବା କେତେବେଳେ ବି କେମିତି କାହାକୁ ହୋଇଯାଏ, କେହି ବି ଜାଣିନଥାଏ। ପ୍ଲିଜ, ତୁ ମୋ ଉପରେ ରାଗିବୁନି କି ମତେ ଖରାପ ଭାବିବୁନି। ସୁନୀଲ କୁହେ ଯେ ନାଇଁ, ମୁଁ ଆଉ ତୋ ଉପରେ ରାଗିନି। ଆଉ ଗୋଟେ କଥା ଜାଣିଛୁ? ଅଞ୍ଜଳିର ଆଉ ମୋର ମ୍ୟାରେଜ ଫାଇନାଲ ହୋଇସାରିଛି। ରାହୁଲ ଏସବୁ ଶୁଣି ସାରିବା ପରେ ରାହୁଲକୁ ମନେ ମନେ ବହୁତ ଦୁଃଖ ଲାଗେ ଯେ ତା ଭଲ ପାଇବାଟା ଅଧୁରା ରହିଗଲା। ସେ ସବୁବେଳେ ସ୍ୱପ୍ନ ଦେଖୁଥିବା କଥା ବି ସ୍ୱପ୍ନରେ ରହିଗଲା। ଶେଷରେ ରାହୁଲ ସପନର ସୌଦାଗର ହୋଇ ସ୍ୱପ୍ନରେ ଭାବୁଥିବା କଥା ସ୍ୱପ୍ନ ହୋଇ ରହିଗଲା। ଆଉ ଭଲ ପାଇବା ବା ପ୍ରେମ ତ ଈଶ୍ୱର ଆଗରୁ କାହାକୁ କାହା ସହିତ ହେବ ଲେଖିଥାନ୍ତି। ସେ ବୋଧେ ସୁନୀଲ ଆଉ ଅଞ୍ଜଳିକୁ ଏକାଠି କରିବାର ଲେଖିଥିଲେ। ଏଇଠି ସପନର ସୌଦାଗର ଦି ଲଭ୍ ଷ୍ଟୋରି ସରିଲା। ରାହୁଲର ପ୍ରେମ ଅଧା ରହିଗଲା। ସେ ସ୍ୱପ୍ନ ଦେଖୁଥିବା ସ୍ୱପ୍ନରେ ହିଁ ରହିଗଲା।